ଚାଲନ୍ତୁ ଆଜି ଜୀବନରେ ଖୁସି ରହିବାର ଏକ ଛୋଟ ରହସ୍ୟ ବିଷୟରେ ଜାଣିବା। ମୋ ବୟସ ସେତେ ଅଧିକ ନୁହେଁ, କିନ୍ତୁ ମୁଁ ଯାହା ଶିଖିଛି ମୁଁ ଆପଣଙ୍କୁ ସେୟାର କରିବା ପାଇଁ ଚାହୁଁଛି। ଚୁପ୍ ରହିବା ଶିଖନ୍ତୁ। ଜଣେ ମଣିଷକୁ କଥା କହିବା ଶିଖିବା ପାଇଁ 2 ବର୍ଷ ସମୟ ଲାଗେ, କିନ୍ତୁ କେଉଁଠି ନା କେଉଁଠି ଚୁପ୍ ରହିବାକୁ ହେବ। କଣ କହିବା ଉଚିତ ନୁହେଁ ତାହା ଶିଖିବା ପାଇଁ ସାରା ଜୀବନ ବିତିଯାଉ। ଓଷା ତାଙ୍କର ଏକ ଭାଷଣରେ କହିଥିଲେ ଯେ ଯେଉଁ ଦେଶ ଗୁଡ଼ିକ ବହୁତ ବିକଶିତ, ବହୁତ ସଫଳ, ଯେଉଁଠି ଖୁସିର ଅଧିକ, ସେଠାକାର ଲୋକମାନେ ଖୁବ୍ କମ୍ କଥା ହୁଅନ୍ତି। ସେ ଏକ ଉଦାହରଣ ଦେଇ କହିଥିଲେ ଯେ ଯଦି ସେଠାରେ କାହାକୁ ପଚାରେ ଯେ ଖାଇବ କି, ତେବେ ଲୋକମାନେ କହୁଥିଲେ ନା ବୋଲି କହୁଥିଲେ, କିନ୍ତୁ ଭାରତରେ ଯଦି କାହାକୁ ପଚାରିବେ ଖାଇବ, ତେବେ ଲୋକମାନେ ପଚାରନ୍ତି କଣ ରୋଷେଇ ହୋଇଛି, କଣ ହୋଇନାହିଁ, ତାପରେ ପୁଣି ଅନ୍ୟ ଜଣଙ୍କୁ କହେ ଯେ ତୁମକୁ କଣ ଖାଇବାକୁ ଭଲ ଲାଗେ, ଏବଂ ଏହି କଥାରୁ ହିଁ କଳି ଝଗଡ଼ା ଆରମ୍ଭ ହୋଇଥାଏ। ତେଣୁ ଆଜିଠାରୁ ଚେଷ୍ଟା କରନ୍ତୁ ଯେ ଆପଣ ଯେତେ କମ୍ କଥା କହିବେ ସେତେ ଅଧିକ ନିଜର ଆତ୍ମମନ୍ଥନ ରହିବ। ଆଉ ଯେତେବେଳେ ଆପଣଙ୍କର ଆତ୍ମମନ୍ଥନ ରହିବ ସେତେବେଳେ ଆପଣଙ୍କୁ ଅନୁଭବ ହେବ ଯେ ମୋତେ ଏହି ପରିସ୍ଥିତିକୁ ବାହାରିବାକୁ ହେବ ଏବଂ ନିଜର ଅବସ୍ଥାକୁ ବଦଳାଇବାକୁ ହେବ। ଆଉ ଏଭଳି ମୋଟିଭେସନ ପାଇଁ ଏବେ ହିଁ ସବସ୍କ୍ରାଇବ କରନ୍ତୁ।